ନମସ୍କାର। ଆଜି ମୋ ଗପର ନାଁ ହେଉଛି ତୃତୀୟ ଲୋକ। ସମ୍ପର୍କ ଜୀବନର ଖାଲି ଏକ ଆବଶ୍ୟକତା ନୁହେଁ, ଜୀବନର ଏକ ଅଂଶ। ଏହି ସମ୍ପର୍କ କେତେବେଳେ ସୁଖର ପସରା ମେଲିଦିଏ ତ କେତେବେଳେ ଅଧାଗଢ଼ା ସଂସାରକୁ ଭାଙ୍ଗିରୁଜି ଚୁରମାର କରିଦିଏ। ସମ୍ପର୍କର ସ୍ୱଚ୍ଛତା, ସମ୍ପର୍କର ପବିତ୍ରତା, ସମ୍ପର୍କର ନିର୍ମଳତା ସମ୍ପର୍କକୁ ଯେତିକି ସୁନ୍ଦର କରିଥାଏ, ସମ୍ପର୍କର ଜଟିଳତା, ସମ୍ପର୍କର କୁଟିଳତା ସମ୍ପର୍କକୁ ସେତିକି ବିଷାକ୍ତ କରିଥାଏ, ଯେମିତି କରିଥିଲା ସୃଷ୍ଟିର ଜୀବନରେ। ଶୁଭମ ଆଉ ସୃଷ୍ଟି ପିଲାଦିନର ସାଙ୍ଗ। ପରସ୍ପର ପରସ୍ପରକୁ ବହୁତ ଭଲ ପାଆନ୍ତି। ସେମାନଙ୍କର ଭଲ ପାଇବାର ଗଭୀରତା ଏମିତି ଯେ ସେମାନେ ପରସ୍ପର ପରସ୍ପରର ଜୀବନସାଥୀ ପାଲଟିଗଲେ। ସେମାନଙ୍କର ଭଲ ପାଇବା ଦେଖି ତାଙ୍କର ଶାଶୁ କୌଶଲ୍ୟା ଦେବୀ ଆଉ ଶ୍ୱଶୁର ରଘୁନାଥ ବାବୁ ତାଙ୍କୁ ରାମ ସୀତା ବୋଲି ଡାକୁଥିଲେ। ତାପରେ ତାଙ୍କ କୋଳରେ ଜନ୍ମ ନେଲା ସତ୍ୟପ୍ରକାଶ। ସତ୍ୟପ୍ରକାଶକୁ ନାତି ରୂପରେ ପାଇ କୌଶଲ୍ୟା ଦେବୀ ବହୁତ ଖୁସି ଥିଲେ। ସ୍ନେହ, ଶ୍ରଦ୍ଧା, ଭଲ ପାଇବାର ବନ୍ଧନରେ ସେମାନେ ଏମିତି ବାନ୍ଧି ହେଇଯାଇଥିଲେ ଯେ ସାରା କଲୋନୀରେ ଗୋଟିଏ ଆଦର୍ଶ ପରିବାର ଭାବରେ ଗଣାଯାଉଥିଲା ତାଙ୍କର ପରିବାର। କିନ୍ତୁ ଧୀରେ ଧୀରେ ସମୟ ବଦଳିଲା, ଶ୍ରଦ୍ଧା ଆଉ ସମ୍ପର୍କ ବି କମିବାକୁ ଲାଗିଲା। ଶୁଭମ ଜୀବନରେ ପାଦ ଦେଲା ତୃତୀୟ ଲୋକ। ପ୍ରଥମେ ସାଙ୍ଗ, ପରେ ସହକର୍ମୀ, ତାପରେ ପ୍ରେମିକା ପାଲଟିଗଲା ଦୃଷ୍ଟି। ଧୀରେ ଧୀରେ ଶୁଭମର ଆଚାର ବ୍ୟବହାର, ଚାଲିଚଳନ ସବୁ ଯେମିତି ବଦଳିବାକୁ ଲାଗିଲା। ସାଙ୍ଗ ହେଇ ପରିବାର ସହିତ ବସିବା, ହସିବା, ଭାତ ଡାଲି ଖାଇବା କି ରୁଟି ସନ୍ତୁଳା ଖାଇବା, ଏସବୁ ଯେମିତି ଧୀରେ ଧୀରେ କମିବାକୁ ଲାଗିଲା। ଏସବୁକୁ ଲକ୍ଷ୍ୟ କଲା ସୃଷ୍ଟି। ସ୍ୱାମୀ ହେଉଛି ନାରୀର ଅହଙ୍କାର, ସ୍ୱାମୀ ହେଉଛି ନାରୀର ଅଳଙ୍କାର, ସ୍ୱାମୀ ହେଉଛି ନାରୀର ସ୍ୱାଭିମାନ, ଆଉ ସ୍ୱାମୀ ହେଉଛି ନାରୀର ଅଭିମାନ। ସ୍ୱାମୀ ବିନା ଏ ସାରା ସଂସାର, ସମାଜ, ସମୟ ସବୁ ଯେମିତି ଅବସନ୍ନ। ତେଣୁ ଏ ବିଷୟରେ ସୃଷ୍ଟି ତା'ର ଶାଶୁ ମା କୌଶଲ୍ୟା ଦେବୀଙ୍କ ସହିତ ଆଲୋଚନା କଲା, ଦୃଷ୍ଟି ସହିତ ମଧ୍ୟ ଆଲୋଚନା କଲା। ତା'ର ସୁଖର ସଂସାରକୁ ରକ୍ଷା କରିବା ପାଇଁ ସେ ବ୍ୟକ୍ତିଗତ ଭାବରେ ବହୁତ ଚେଷ୍ଟା ମଧ୍ୟ କଲା, ଦୃଷ୍ଟିକୁ ଅନୁରୋଧ ମଧ୍ୟ କଲା ବାରମ୍ବାର। କିନ୍ତୁ ଦୃଷ୍ଟି ଶୁଭମର ପ୍ରେମରେ ଏମିତି ଅନ୍ଧ ହୋଇଯାଇଥିଲା ଯେ ସୃଷ୍ଟିର କଥାକୁ ବେଖାତିର କଲା। ଏଥର ଆରମ୍ଭ ହୋଇଗଲା ଗୋଟେ ପୁରା ଯୁଦ୍ଧ। ସୃଷ୍ଟି ଆଉ ଦୃଷ୍ଟି ଭିତରେ ଗୋଟିଏ ଯୁଦ୍ଧ ଆରମ୍ଭ ହୋଇଗଲା। ଏ ଯୁଦ୍ଧ କେବଳ ସୃଷ୍ଟି ଆଉ ଦୃଷ୍ଟି ଭିତରେ ସୀମିତ ନଥିଲା, ଏ ଯୁଦ୍ଧ ଥିଲା ମାନବିକତା ସହିତ ମାନସିକତାର। ଏ ଯୁଦ୍ଧ ଥିଲା ସୃଷ୍ଟି ସହିତ ଦୃଷ୍ଟିର। ଏ ଯୁଦ୍ଧ ଥିଲା ପ୍ରକୃତି ସହିତ ପ୍ରବୃତ୍ତିର। ତାପରେ ପୁଣି ମଧ୍ୟ ବାରମ୍ବାର ସୃଷ୍ଟି ଦୃଷ୍ଟିକୁ ବୁଝାଇବା ପାଇଁ ଚେଷ୍ଟା କଲା, ଶୁଭମ ପାଖରୁ ଦୂରେଇବା ପାଇଁ ଅନୁରୋଧ ବି କଲା, କିନ୍ତୁ ଦୃଷ୍ଟି ପୁଣି ତା କଥାକୁ ଆଭଏଡ଼ କଲା। ତାପରେ ଦିନେ ଶୁଭମ ଆଉ ଦୃଷ୍ଟି ଏକା ସାଙ୍ଗରେ ଗାଡ଼ିରେ ଯିବା ସମୟରେ ସୃଷ୍ଟି ତାଙ୍କୁ ଅଟକ ରଖି ଦୃଷ୍ଟିକୁ ଘୋଷାଡ଼ି ଆଣି ତା ଗାଲରେ ଦୁଇଟା ଥାପଡ଼ ଲଗାଇଲା। ରାସ୍ତା ଉପରକୁ ଓହ୍ଲାଇଲା ସୃଷ୍ଟି। ଓହ୍ଲାଇବା ଦରକାର। ସେ ଯଦି ଆଜି ଚୁପ୍ ରହେ ତେବେ ବଦଳିଯିବ ରାମାୟଣ। ଯଦି ସୂର୍ପଣଖା ଯଦି ରାମଚନ୍ଦ୍ରଙ୍କ ପାଖରେ ରହେ, ରାମ କେବେ ହେଇପାରିବେନି ମର୍ଯ୍ୟାଦା ପୁରୁଷ ପୁରୁଷୋତ୍ତମ। ତେଣୁ ପ୍ରତି ଘରେ କେବେ ସୃଷ୍ଟି ନ ହେଉ ଏହି ପରିବେଶ, ନଷ୍ଟ ହେଉ ପରକୀୟା ପ୍ରୀତି, ନଷ୍ଟ ହେଉ ପାଶ୍ଚାତ୍ୟ ସଂସ୍କୃତି, ଜୟ ହେଉ ସୀତା ସାବିତ୍ରୀର, ସୃଷ୍ଟି ହେଉ ନୂଆ ଏକ ଯୁଗ, ଭରିଯାଉ ସବୁଠାରେ ଶାନ୍ତି, ଜୟ ହେଉ ଆମ ସଂସ୍କୃତିର। ଆମ ଦେଶ ଭାରତବର୍ଷ ତା'ର ସଂସ୍କୃତି ପରମ୍ପରା ପାଇଁ ବିଶ୍ୱ ଦରବାରରେ ଆଜି ଶ୍ରେଷ୍ଠ। ପାଶ୍ଚାତ୍ୟ ଦେଶମାନଙ୍କରେ ବିବାହ ବିଚ୍ଛେଦ, ସମ୍ପର୍କ ଏସବୁ ସାଧାରଣ କଥା ହେଇଥାଇପାରେ, କିନ୍ତୁ ଆମ ଦେଶ ହେଉଛି ଭାରତ। ଯେଉଁ ଦେଶର ଶିକ୍ଷା, ସଭ୍ୟତା, ସଂସ୍କୃତି ପାଇଁ ଭାରତ ଆଜି ବିଶ୍ୱ ଦରବାରରେ ଶ୍ରେଷ୍ଠ, ସେଇ ଦେଶର ଲୋକ ହେଇକି ଆଜି ଆମେ ପାଶ୍ଚାତ୍ୟ ନୀତି ପଛରେ ଧାବିତ। ଆମର ସଂସ୍କୃତି ଜଗନ୍ନାଥ ସଂସ୍କୃତି, ଆମର ପରମ୍ପରା ଜଗନ୍ନାଥ ପରମ୍ପରା, ଆମର ଠାକୁର ଜଗତର ନାଥ ଜଗନ୍ନାଥ ବଡ଼ ଠାକୁର। ଏତେ ସବୁ ବଡ଼ ଭିତରେ ଆମର ମାନସିକତା କାହିଁକି ବଡ଼ ନୁହେଁ? ପ୍ରେମ ହେଇପାରେ ଅନ୍ଧ, ହେଇପାରେ ପାଗଳ, ହେଇପାରେ ସ୍ୱାର୍ଥପର, ହେଲେ ସ୍ୱାର୍ଥ ଥିବା ପ୍ରେମର ସ୍ଥାୟିତ୍ୱ ବିରଳ। ବାଦଲ ସୂର୍ଯ୍ୟଙ୍କୁ ଢାଙ୍କି ଦେଲେ କିଛି ସମୟ ପାଇଁ ସୂର୍ଯ୍ୟ ଦେଖାଯାଏ ନା ସତ, କିନ୍ତୁ ପରବର୍ତ୍ତୀ ସମୟରେ ସୂର୍ଯ୍ୟରଶ୍ମି ପୁଣି ଉକୁଟି ଉଠେ। ଆମେ ଯେତେବେଳେ ହୃଦୟକୁ ଭଲ ପାଉ, ସେତେବେଳେ କ'ଣ ଶରୀରକୁ ଘୃଣା କରୁ? ତେଣୁ ଯେଉଁ ଲୋକକୁ ଭଲ ପାଇବା, ତା'ର ପରିବାର କଥା କେମିତି ଭୁଲିଯିବା? ଅନ୍ୟ ଆଖିରେ ଲୁହ ଦେଇ କେହି କେବେ ହସିପାରେନି। ଅନ୍ୟର ଘର ଭାଙ୍ଗି, ପରିବାର ଭାଙ୍ଗି କେହି କେବେ ଶାନ୍ତିରେ ରହିପାରେନି। ତେଣୁ ସୃଷ୍ଟି ଜୀବନରେ ପୁଣି ଶୁଭମ ଦେଖାଦେଲା। ଯେମିତି ସୂର୍ଯ୍ୟରଶ୍ମି, ବାଦଲ ଚାଲିଗଲେ ଯେମିତି ସୂର୍ଯ୍ୟରଶ୍ମି ଦେଖାଯାଏ, ଠିକ୍ ସେମିତି ଶୁଭମ ତା'ର ଭୁଲ ବୁଝିପାରି ସୃଷ୍ଟି ପାଖକୁ ଫେରି ଆସିଲା। ଆଉ ତେଲି ତେଲିଆ ମିଶିଯିବା ପରେ ଖଦଡ଼ା ହେଇ ବାହାରିଗଲା ତୃତୀୟ ଲୋକ। ନମସ୍କାର।